ଭଦ୍ରକ ଜିଲ୍ଲାର ଧାମନଗରର ଖଡ଼ିପଦାର ମୁଥ ପଞ୍ଚାୟତର ରବୀନ୍ଦ୍ରନାଥ ସାହୁଙ୍କ ପୁତ୍ର ଓମ୍ ପ୍ରକାଶ ସାହୁ ଯୁକ୍ତ ଦୁଇ ବିଜ୍ଞାନରେ 80.5% ନମ୍ବର ରଖି ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ଭଦ୍ରକ ଜିଲ୍ଲାର ଗର୍ବ ଓ ଗୌରବ। 8ରୁ 10 ଘଣ୍ଟା ପରିଶ୍ରମ କରି ଆଜି ସଫଳତା ହାସଲ କରିଛନ୍ତି। ବାପା ମାଙ୍କ ଆଶୀର୍ବାଦ ଏବଂ କଲେଜ ମୁଖ୍ୟ ପରିଚାଳକଙ୍କ ପାଇଁ ଓମ୍ ପ୍ରକାଶ ସାହୁ ଦ୍ୱିତୀୟ ସ୍ଥାନ ହାସଲ କରିପାରିଛନ୍ତି। ସେ ଭବିଷ୍ୟତରେ ଜଣେ ଭଲ ଇଞ୍ଜିନିୟର ହେବା ପାଇଁ ଚେଷ୍ଟା କରିବେ। କଲେଜର ସମସ୍ତ ଛାତ୍ରଛାତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଆଜି ଯେଉଁ ଉତ୍ତୀର୍ଣ୍ଣ ହେଇଛି, କେବଳ ସାଇ ଇଣ୍ଟିଗ୍ରେଟେଡ୍ ଷ୍ଟଡି ସର୍କଲର ଡାଇରେକ୍ଟର ଜେନା ସାର୍ ଏବଂ ସେଠି ପଢ଼ାଉଥିବା ଅନ୍ୟାନ୍ୟ ସାର୍ମାନଙ୍କର ଉଦ୍ୟମ ଯୋଗୁଁ ମୁଁ ଆଜି ଏଠି ଏତେ ବଡ଼ ସ୍ଥାନରେ ପହଞ୍ଚି ପାରିଛି। ସାର୍ଙ୍କର ପ୍ରତିଦିନ ରିଭିଜନ୍ ଟେଷ୍ଟ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ ଆଉ ସାର୍ଙ୍କର ଗାଇଡାନ୍ସ ବହୁତ ଭଲ ଲାଗେ। ଏଥିଯୋଗୁଁ ମୁଁ ଆଜି ଏହି ସଫଳ ସ୍ଥାନରେ ପହଞ୍ଚି ପାରିଛି। ବାପା ମାଆଙ୍କର ଅବଦାନ ବହୁତ ଅଧିକ ଅଛି, ଯାହାଫଳରେ କି ସେ ବହୁତ କଷ୍ଟ କରି ମୋତେ ଆଜି ଏହି ସ୍ଥାନରେ ପହଞ୍ଚାଇଛନ୍ତି। ଯାଜପୁର ବ୍ୟାସନଗର କଲେଜରେ +2 ଆଡ଼ମିସନ୍ କରିଥିଲା ସାଇନ୍ସରେ। ସେ 81.5 ରଖି ଜେନା ସାର୍, ସାଇ ଇଣ୍ଟିଗ୍ରେଟେଡ଼୍ ଇନଷ୍ଟିଚ୍ୟୁଟ୍ର ଜେନା ସାର୍ଙ୍କ ମାଧ୍ୟମରେ ପାଠ ପଢ଼ି, ବହୁତ ପରିଶ୍ରମ କରି, ଜେନା ସାର୍ଙ୍କର ଉଦ୍ୟମରେ ବହୁତ ପରିଶ୍ରମ କରିଛି ଆଉ ସେଠି ଆଜି 81.5 ରଖି ଉତ୍ତୀର୍ଣ୍ଣ ହୋଇଛି। କ'ଣ ଆଗକୁ କରିବ ପିଲା ଆପଣ ଭବିଷ୍ୟତ? ଆଗକୁ ସେ ଇଞ୍ଜିନିୟରିଂ କରିବ ବୋଲି ଚେଷ୍ଟା କରୁଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।